ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ସହିତ ମହିଳାମାନଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ଘୋଷଣା କରିଛନ୍ତି। ଏହା ବ୍ୟତୀତ ରାଜ୍ୟ ପୋଲିସ ବିଭାଗ ମହିଳା ଓ ଶିଶୁକନ୍ୟାମାନଙ୍କ ସୁରକ୍ଷା ପ୍ରତି ସଦାସର୍ବଦା ସଜାଗ ଥିବା ପୋଲିସ ବିଭାଗ ଡିଜି ଅଭୟ ବାରମ୍ବାର ପ୍ରକାଶ କରିବା ସହିତ ସେବା ଓ ସୁରକ୍ଷା ଓଡ଼ିଶା ପୋଲିସ ବିଭାଗର ଆଦର୍ଶ ଉକ୍ତି ଓ ଏହାକୁ ଗୁରୁତ୍ୱ ସହିତ ପାଳନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏହା ଯେ କେବଳ ଭାଷଣରେ ହିଁ ରହିଯାଇଛି ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଆମପାଣି ଗ୍ରାମରେ। ସୂଚନା ଅନୁସାରେ ଦୟାମଣି ବାଗ ନାମକ ଜଣେ ମହିଳାଙ୍କୁ 10 ବର୍ଷ ପୂର୍ବେ ଆମପାଣି ଥାନା ଅନ୍ତର୍ଗତ ବିମଳା ଗ୍ରାମର ଡମ୍ବରୁଧର ବାଗ ବିବାହ ପ୍ରତିଶ୍ରୁତି ଦେଇ ତାମିଲନାଡ଼ୁ ଧରି ପଳାଇଥିଲେ। 7 ବର୍ଷ ସେଠାରେ ଏକାଠି ରହିବା ପରେ ପୁଣି ଥରେ ଆମପାଣି ଫେରିଆସି ସେଠାରେ ଗତ 3 ବର୍ଷ ଧରି ରହିବାକୁ ଲାଗିଲେ। ତେବେ ଗତ ମାସରେ ଡମ୍ବରୁ ନିଜ ବାପ ଘରକୁ ଯାଉଛି ସନ୍ଧ୍ୟାରେ ଫେରିବି କହି ଚାଲିଯାଇଥିଲେ। କିନ୍ତୁ ସେ ଘରକୁ ନ ଫେରିବା ପରେ ଦୟାମଣି ଚିନ୍ତାଗ୍ରସ୍ତ ହୋଇ ଡମ୍ବରକୁ ବାରମ୍ବାର ଫୋନ୍ କରିଥିଲେ। କିନ୍ତୁ ଡମ୍ବରୁଧର ଦୟାମଣିଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରିଦେଇଥିଲେ। ତେବେ ଦୀର୍ଘ ଦିନ ଧରି ତାଙ୍କ ସହିତ କୌଣସି ଯୋଗାଯୋଗ ନହେବା ପରେ ଦୟାମଣି ସ୍ୱାମୀଙ୍କୁ ଖୋଜିବା ପାଇଁ ଶ୍ୱଶୁର ଘରକୁ ଯିବା ପରେ ଜାଣିବାକୁ ପାଇଲେ ଯେ ଡମ୍ବରୁଧର ଅନ୍ୟ ଏକ ଝିଅକୁ ଆଣି ଦ୍ୱିତୀୟ ସ୍ତ୍ରୀ ଭାବରେ ରଖିଛନ୍ତି। ତେବେ ଦୟାମଣି ଏହାର ବିରୋଧ କରିବାରୁ ଦୟାମଣିଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ ଗାଳିଗୁଲଜ କରିବା ସହିତ ତଣ୍ଟିଆ ମାରି ଘରୁ ତଡ଼ି ଦେଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଦୟାମଣି ଆମପାଣି ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଥିଲେ। କିନ୍ତୁ ଆମପାଣି ଥାନା ଅଧିକାରୀ ଅଭିଯୁକ୍ତ ସହିତ କେବଳ ଫୋନ୍ରେ ପଚରାଉଚରା କରି ଅଭିଯୁକ୍ତକୁ ଗିରଫ ନ କରିବା ଆମପାଣି ଥାନା ଅଧିକାରୀଙ୍କ ଭୂମିକା ଉପରେ ସନ୍ଦେହ ଜାତ ହେଉଛି ବୋଲି ପରିବାର ପକ୍ଷ ମତ ପ୍ରକାଶ କରିଛନ୍ତି। ଏହି ସଂକ୍ରାନ୍ତରେ ଦୟାମଣି ଜିଲ୍ଲା ପୋଲିସ ଆରକ୍ଷୀ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ସହିତ ଉଚ୍ଚସ୍ତରୀୟ ତଦନ୍ତ କରିବା ନେଇ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।